ବାପା ନା। That's a greatest memory of my life. ମୋତେ ବହୁତ ଭଲ ଲାଗେ। କରିଛି, ଏବେ ମାଆଙ୍କ ସାଙ୍ଗରେ ଗୋଟେ କରିଛି। ମୋ ମା' ବି ରାଇଟର୍, ଦୂରଦର୍ଶନରେ ଆଣ୍ଡ ରେଡ଼ିଓରେ। ସେ ଗୋଟେ ଗୀତ ଲେଖିଥିଲେ, ମୁଁ ତାଙ୍କୁ ତାଙ୍କ ବର୍ଥଡେରେ ଡେଡିକେଟ୍ କଲି, "your pen my tune" ହେଲା, "your pen and my tune"। ଆପଣ ମୋର ୟୁଟ୍ୟୁବ୍ ଦେଖିପାରିବେ। ସେଇଟା କଲି ଆଉ ସେଇଟା ବାପାଙ୍କ ସାଙ୍ଗେ କରିଥିଲି ସେ ଗୀତଟା। ଏବେ ଏନିୱେଜ୍, ମୁଁ ସବୁଥର ପରି କହି ରଖେ ଯେ ଏଠି କିଏ ମୋଠୁ ବଡ଼ ହେଇଥିବେ, କିଏ ସାନ ହେଇଥିବେ, ଏଠି ଫଟୋରୁ ଜଣାପଡ଼ୁନି। ଯଦି ନାଁ ଧରିକି ଡାକି ଦେଉଥିବି ମୁଁ ସାଙ୍ଗ ପରି, ମୋତେ କ୍ଷମା କରିବେ, ହେଲା? ଫଟୋ ଜଣାପଡ଼ୁନି ଆପଣଙ୍କୁ। କିଏ କହିଲା ଓଲିଉଡ଼ ଇଣ୍ଡଷ୍ଟ୍ରି ଏତେ ଅନଏବଲ୍ ଅଛି ତାର କ୍ୟାପେବିଲିଟି ଦେଖିବାକୁ? ସେମିତି ହେଲେ ତ ଓଲିଉଡ଼ ଇଣ୍ଡଷ୍ଟ୍ରି ବୁଡ଼ିଯାନ୍ତା, ଚାଲନ୍ତାନି। ସେମିତି ନୁହେଁ, ସେମିତି ନୁହେଁ। ଏଠି ବହୁତ ଗୁଡ଼ିଏ ଜିନିଷ ରିଜନ୍ ଅଛି ସାର୍, ସେମିତି କହିହେବନି ଏମିତି ଇଏରେ, ହେଲା? ତ ଆପଣ ରାଦର ଏନକରେଜ୍ କରନ୍ତୁ କେମିତି ଭଲ ହେବ। ଏମିତି ତ କିଛି ନୁହେଁ ଯେ କେଉଁଟା ବି ଆପଣଙ୍କୁ ଭଲ ଲାଗିଲାନି, ସେମିତି ନୁହେଁ। ଏଠି ଭଲ ଫିଲ୍ମ ବି ହେଉଛି, ଭଲ ଗୀତ ହେଉଛି, ଭଲ କୋରିଓଗ୍ରାଫି ଦିଆହେଉଛି, ଭଲ ଡିରେକ୍ସନ୍ ଦିଆହେଉଛି, ଭଲ ଲେଖା ହେଉଛି। ସେମିତି କିଛି ମାନେ ନାହିଁ, ବୁଝିଲେ? ଆପଣ ସେମିତି ଭାବନ୍ତୁନି। ଏଠି ସବୁ ଭଲ ବି ହୁଏ। ସବୁ ଜାଗାରେ ସବୁ ଭଲ କ'ଣ ହୁଏ? ଆମ ଭିତରେ, ଆମେ ଗୋଟେ ମଣିଷ, ଆମ ଭିତରେ କ'ଣ ସବୁ ଜିନିଷ ଭଲ? ଆମ ଭିତରେ ବି କେତେଟା ଜିନିଷରେ ଆମେ କ୍ୟାପେବଲ୍ ନାହୁଁ ନା? ଆପଣଙ୍କ ଭିତରେ ବି ସେୟା ଥିବ। ତ ଆମେ ସେମିତି କହିପାରିବାନି କି କମ୍ପ୍ଲିଟଲି ଆମେ ଭଲ ହେଇପାରିବାନି। ତ ଯେତିକି ହେଉଛି ଆମେ କରିବା, ଆମର ଯେତିକି କ୍ୟାପାସିଟି। ଇଣ୍ଡଷ୍ଟ୍ରିରେ ବହୁତ କିଛି ଅଭାବ ରହୁଛି ଯେଉଁଟାକି ହେବା ଦରକାର, ଆଉ ଯେଉଁଠି ଅଭାବ ରହୁନି ସେଠି ବହୁତ କିଛି ହେଇ ବି ପାରୁନି। ସେଟା ବି ଆମର କେତେଟା ଜାଗାରେ ଭୁଲ। ତ ସେମିତି ଆମେ କହିପାରିବାନି, ବଟ୍ ବହୁତ ଭଲ ଭଲ ଲୋକ ଭଲ ଭଲ କାମ ବି କରୁଛନ୍ତି। ତାଙ୍କୁ ସେମିତି ଏନକରେଜମେଣ୍ଟ ମିଳିପାରୁନି, ସେମିତି ତାଙ୍କର ସେମିତି ପ୍ରୋପାଗାଣ୍ଡା ହେଇପାରୁନି, ସେଥିପାଇଁ ଲୋକ ଜାଣିପାରୁନାହାନ୍ତି। ନହେଲେ ଓଡ଼ିଶାରେ କୋଣ କୋଣରେ ଏତେ ଟ୍ୟାଲେଣ୍ଟେଡ଼ ଲୋକ ସବୁ ଅଛନ୍ତି ଆଉ ଏତେ କ୍ରିଏଟିଭ୍ ଲୋକ ଅଛନ୍ତି। ତାଙ୍କୁ ହୁଏତ ସ୍କୋପ୍ ମିଳିପାରୁନି, ସେମାନେ ତାଙ୍କର ସ୍କିଲ୍କୁ ଶୋ କରିପାରୁନାହାନ୍ତି। ଆଣ୍ଡ ବହୁତ ଜାଗାରେ ହୁଏତ ଆଜିକାଲି ଯେମିତି ସବୁ ଲବି ପ୍ରେସର ଚାଲିଛି, ହୁଏତ ସେମାନେ କିଛି ଲୋକ ଆଗକୁ ପଳାଉଛନ୍ତି ଆଉ ଯେଉଁମାନେ ରିଅଲ୍ ଟ୍ୟାଲେଣ୍ଟେଡ଼, ରିଅଲି ଯେଉଁମାନେ କ୍ରିଏଟିଭ୍, ତାଙ୍କୁ ସ୍କୋପ୍ ମିଳୁନି, ତାଙ୍କୁ ବାଟ ମିଳୁନି। ହେଇଥାଇପାରେ, ସେମିତି ହେଇଥାଇପାରେ। ନହେଲେ ସାର୍, ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଯେଉଁମାନେ ଚାନ୍ସ ପାଇପାରୁନାହାନ୍ତି। ତ ସେମିତି ଆମକୁ ଭାବିବା କଥା ନୁହେଁ। ଯେଉଁଟା ଭଲ ଆମକୁ ଆପ୍ରିସିଏଟ୍ କରିବା ଦରକାର। ଯେଉଁଟା ଖରାପ, ଆପଣ ଭଲ ଭାବରେ ନିନ୍ଦା କରନ୍ତୁ, ଭଲ ଭାବରେ ଆଡ଼ଭାଇସ୍ କରନ୍ତୁ। ନିନ୍ଦା କରନ୍ତୁ ବୋଲି ତ କହିବିନି, ଆଡ଼ଭାଇସ୍ କରନ୍ତୁ କେମିତି ଇମ୍ପ୍ରୁଭ୍ କରି କରିହେବ, କରିପାରିବା, କାହିଁକିନା ଆପଣମାନେ ହିଁ ବେଟର୍ କହିପାରିବେ। ହଁ, ମୁଁ ଯାହା କହୁଥିଲି ଟିକେ ସମୟ ଆଗରୁ ଯେ ମୁଁ ମୋର ଲକ୍ଷ ଲକ୍ଷ ମେସେଜ୍ ପଡ଼ିଛି ମେସେଞ୍ଜରରେ, ହ୍ୱାଟ୍ସଆପ୍ରେ। ଏ ହ୍ୱାଟ୍ସଆପ୍ରେ ବି, ଇଭନ୍ ହ୍ୱାଟ୍ସଆପ୍ରେ ଶହ ଶହ ପଡ଼ିଥିବ, ଲକ୍ଷ ଲକ୍ଷ ତ ନୁହେଁ। କ'ଣ ପାଇଁ ନା ହ୍ୱାଟ୍ସଆପ୍ଟା ମୁଁ ଚେକ୍ ଚେକ୍ କରେ, ଆଉ ବାକି ମେସେଞ୍ଜର, ଇନଷ୍ଟାରେ ଏତେ ମେସେଜ୍ ଥାଏ, ପସିବଲ୍ ଟିକେ ହୁଏନି। କାହିଁକି ନା କ'ଣ ହୁଏ ନା, ଖାଲି ଫ୍ରେଣ୍ଡ ଲିଷ୍ଟ ଯେଉଁମାନେ ଥାନ୍ତି ତାଙ୍କ ମେସେଜ୍ ନୁହେଁ, ଯେଉଁମାନେ ଫ୍ରେଣ୍ଡ ଲିଷ୍ଟରେ ନଥାନ୍ତି ତାଙ୍କ ମେସେଜ୍ ବି ଗୁଡ଼ାଏ ପଡ଼ିଥାଏ। କିଛି କାମର ମେସେଜ୍ ପଡ଼ିଥାଏ, ମୋର ଆପଏଣ୍ଟମେଣ୍ଟ ଥାଏ, ଇଏ ଥାଏ। ତ ସେଥିପାଇଁ ବହୁତ ଲୋକଙ୍କର ଜିଜ୍ଞାସା ଥାଏ, କିଛି ନୂଆ ସିଙ୍ଗର୍ସଙ୍କର ମେସେଜ୍ ଥାଏ, ସବୁ ଦେଖିବା ଟିକେ ସମ୍ଭବ ହେଇପାରେନି। ଏମିତି ନୁହେଁ ଯେ I do ନୋଇଙ୍ଗଲି, ବଟ୍ ଏଇଟା ଅନନୋଇଙ୍ଗଲି ମୋର ମୁଁ ରେସ୍ପନ୍ସ ଦେଇପାରେନି, ମାନେ ରେସ୍ପଣ୍ଡ କରିପାରେନି।